Aria. Opinga con come. Opinga. Ei, moçada, morri. Ei, moçada. ସେଦିନ ମୋ ମାମା କେତେ ପାଖରେ କହିବେ ପରିସ୍ଥିତିରେ ପଡ଼ି ମୁଁ ତାକୁ ମୋ ପରିଚୟ ଦେଇପାରୁନଥିଲି ଆଉ ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି ମୁଁ ଯଦି ତାକୁ ସତ କଥା କହିଦେବି ତାହେଲେ ତ ସବୁ କଥା ଜାଣିଯିବ। ନାଇଁ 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 ମୋ ସ୍ୱାମୀକି ଖୋଜିବା ପାଇଁ ମୁଁ ତାଙ୍କର କାମ କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କ'ଣ କରିବି ଦେଖ ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି। ଆଉ ମୋ ଦିଦି ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କଲେ ବାଟ ଏଇ ଆତ୍ମହତ୍ୟା କରିଦେବେ ଆତ୍ମହତ୍ୟା। ପ୍ରୀତ ନିଜର ବୋଲି ଦୁନିଆରେ କହି ବି ନା ପ୍ରଥମ